ସର୍ବପ୍ରଥମେ ଗଣମାଧ୍ୟମକୁ, ଇଲେକ୍ଟ୍ରୋନିକ ଗଣମାଧ୍ୟମକୁ ନମସ୍କାର। 24 ବର୍ଷ ନୁହଁ, 26 ବର୍ଷ ଚାଲିଲା, ବର୍ତ୍ତମାନ ଚାଲିଅଛି। କାହିଁକି ନା ଯୋଉ ପର୍ଯ୍ୟନ୍ତ ଆମର ଚିଠି ନ ବାହାରିଛି, ସେ ପର୍ଯ୍ୟନ୍ତ ମୁଁ କିଛି ମହାସଂଘ, ମହାକମିଟି କିଛି ମିଥ୍ୟା ତଥ୍ୟ ଦେବା ଭୁଲ। କାହିଁକି ନା 30 ଜିଲ୍ଲାର ନଳକୂପ ମେକାନିକ, ପମ୍ପ ଚାଳକ ସମସ୍ତଙ୍କୁ ନେଇକି ଏ ମହାସଂଘ। ଆମେ ଯଦି ତାଙ୍କୁ କିଛି ମିଥ୍ୟା ତଥ୍ୟ ଦେବୁ, ସେଇଟା ସମ୍ପୂର୍ଣ୍ଣ ଭୁଲ ହବ। ମିଛ କହିକି ଖୁସି କର ନାହିଁ କି ମିଛ କହିକି କାହାକୁ ଦୁଃଖରେ ରଖ ନାହିଁ। ସରକାର ଯୋଉ ସମୟରେ ଡିକ୍ଲାରେସନ କରିବେ, ଚିଠିରେ ଯାହା ଲିଖିତ ଥିବା କଥା, ଠିକ ସମସ୍ତ ଗଣମାଧ୍ୟମ ଏବଂ ବଡ ବଡ ନ୍ୟୁଜ ଚ୍ୟାନେଲ ଗୁଡାକ ସମାନ କହୁଥିବା କଥା। ତାପରେ ଯାଇକି ସଂଘ ଉଠିବ। କାହିଁକି ନା ବିଗତ ସରକାରରେ 4000ରୁ 6500କୁ ବୃଦ୍ଧି କରାଗଲା ବୋଲି କୁହାଗଲା। କିନ୍ତୁ ଆଜ୍ଞା, କୌଣସି କର୍ମଚାରୀ 4000 ପାଉନଥିଲେ। ଟଙ୍କା 2000 ମୂଳ ଦରମା ପାଉଥିଲେ। ତାଙ୍କୁ ବର୍ଦ୍ଧିତ ହେଇକି ଆଜ୍ଞା 3250, 1250 ବର୍ଦ୍ଧିତ ହେଲା ପରେ 3250 ହେଲା। କିନ୍ତୁ ସମସ୍ତ ବଡ ବଡ ନ୍ୟୁଜ ବା ଗଣମାଧ୍ୟମ ଦେଖେଇଲେ 4.5, 6000 ଦିଆ ହଉଛି। ତ ଏଇଟା ବହୁତ ବଡ ବାଧା ହେଇଛି ଆମର ନଳକୂପ ମେକାନିକ, ପମ୍ପ ଚାଳକଙ୍କୁ। ଯୋଉ 30 ଜିଲ୍ଲା କର୍ମଚାରୀ ଅପେକ୍ଷାରତ ଅଛନ୍ତି, ଅନେଇ ବସିଛନ୍ତି, ଚାତକ ପକ୍ଷୀ ଭଳିଆ ଚାହିଁ ରହିଛନ୍ତି, ତ ଆମେ ବି ସରକାରଙ୍କୁ ଅନେଇ ବସିଛୁ। ଦିନ ରାତି ମହାସଂଘ, ମହାକମିଟି ଲାଗିଛି ଯେ କେତେ ଶୀଘ୍ର ସାର୍ ଆମକୁ ଡେଟ୍ ମିଳିବ। ବର୍ତ୍ତମାନ ଆମେ ଯାଇକି ଆମର ଯେଉଁମାନେ ମୁଖ୍ୟ କମିଟି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରୁଥିବା ଇରାଶିଷ ଆଚାର୍ଯ୍ୟ ମହୋଦୟ, ଆମର ଭଟଲି ବିଧାୟକ, ଯିଏ ମୁଖ୍ୟ କମିଟିରେ ଅଛନ୍ତି, ତାଙ୍କ ସହିତ ଆଲୋଚନା ହେଲା। ବହୁତ ଭଲ ଆଲୋଚନା ହେଲା। ମୁଁ ସମସ୍ତ ଜିନିଷ ଗଣମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଚାହୁଁନାହିଁ, କାହିଁକି ନା ଆମକୁ ଚିଠି ଦରକାର। ଯେତେ କହିଲେ ପିଲାଙ୍କର ଅନେକ କମେଣ୍ଟ ଆସେ ଯେ ଫଟୋ ଛାଡୁଥିଲେ କଣ ହେବ? ଆଜ୍ଞା, ଆମେ କଣ କରୁଛୁ ତ କମ ସେ କମ ଦେଖ। ଲୋକ ଭାତ ଖାଉଛନ୍ତି, ଫଟୋ ଛଡା ହଉଛି, ତାଙ୍କୁ ଧନ୍ୟବାଦ ଦିଆ ହଉଛି। ତ ମହାସଂଘ, ମହାକମିଟି ବସିଛି। କୋଉ ଦିନ କୋଉ ମନ୍ତ୍ରୀକୁ, କୋଉ ସଚିବକୁ, କାହାକୁ ଭେଟୁଛୁ ତାଙ୍କୁ ଦେଖ। ଆମେ ଖାଲି ଗଛ ମୂଳରେ ବସିନୁ। ସଂଘ ସବୁବେଳେ ଚିନ୍ତିତ ଏବଂ ଚେଷ୍ଟିତ ଯେ କେତେ ଶୀଘ୍ର ଦରମା ହେବ। ଭଗବାନଙ୍କୁ ଡାକୁଛୁ ଯେ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯାହା କୁହନ୍ତି ତାହା କରନ୍ତି। ଯଦି ଲେଟ୍ ହେଇଛି, ଆମେ ଜାଣୁଛୁ ସମସ୍ତେ ଲେଟ୍ ହେଇଛି, କିନ୍ତୁ ବହୁତ ଜଲ୍ଦି ଏହାର ଖୁସଖବରି ମିଳିବ ବୋଲି ସେ ସବୁବେଳେ ବହୁତ ଶୀଘ୍ର, ଅତି ଶୀଘ୍ର ସେ ୱାର୍ଡଟି କହୁଛନ୍ତି। ତ ମହାସଂଘ ସବୁବେଳେ ପ୍ରଶ୍ନ କରୁଛି ଯେ ସାର୍, କୋଉ ଦିନ ଆଉ କେତେ ତାରିଖ? ତ ସେମାନେ ସେଇ ଗୋଟିଏ କଥା କହୁଛନ୍ତି ଯେ ବହୁତ ଶୀଘ୍ର ଦିଆ ଯିବ। ତ ସମସ୍ତ କର୍ମଚାରୀଙ୍କୁ ଆମେ ଅନୁରୋଧ କରିକି ଜଣାଉଅଛୁ, ମହାସଂଘ, ମହାକମିଟି ଏବଂ ଆପଣମାନଙ୍କର 30 ଜିଲ୍ଲାକୁ ନେଇକି ଏ ମହାସଂଘ, 314 ବ୍ଲକକୁ ନେଇକି ଏ ମହାସଂଘ କିମ୍ବା କମିଟି, ମିଥ୍ୟା କଥାରେ ପଡ଼ ନାହିଁ। କାହିଁକି ନା ଆପଣମାନେ 26 ବର୍ଷ କାର୍ଯ୍ୟ କଲେଣି, ଦରମା ପାଇନାହାନ୍ତି ବୋଲି ଆଜି ରାଜରାସ୍ତାରେ ଆପଣମାନେ ସମସ୍ତେ ବସିଛନ୍ତି। ଯଦି ଆଜି ସଂଘ ଉଠିଯାଏ, ତାହେଲେ ପୁଣି କ୍ରିଟିସାଇଜ କରିବେ। କାହିଁକି ନା ଘରେ ବସିଥିବା କର୍ମଚାରୀ ଅଧିକ କ୍ରିଟିସାଇଜ କରନ୍ତି, ଅଧିକ କଥା କୁହନ୍ତି। ମୁଁ ବୈକୁଣ୍ଠନାଥ ସାହୁ ସବୁବେଳେ ଇଚ୍ଛା ମୃତ୍ୟୁ ମାଗେ, ପ୍ରଭୁ, ମତେ ଘଡଘଡି ହେଇଯାଉ, ମତେ ଚଡକ ପଡୁ, ମୁଁ ଏ ଗଛ ଭାଙ୍ଗି ଯାଉ, ମୁଁ ମରିଯାଏ। କାହିଁକି ନା ଆଡି ହଜାର ହଜାର ପମ୍ପ ଚାଳକ ଏବଂ ନଳକୂପ ମେକାନିକ, ସେମାନେ ଶୀଘ୍ର ଦରମା ପାଆନ୍ତୁ। ଇଏ ହଉଛି ମହାସଂଘର ମହାନତା। କିନ୍ତୁ ଘରେ ବସିଥିବା ବ୍ୟକ୍ତି ମାନେ ଯୋଉ ପ୍ରକାର କ୍ରିଟିସାଇଜ କରୁଛନ୍ତି ଆଜ୍ଞା, ତାଙ୍କର ଚିନ୍ତାଧାରା ଅତି ଅନୁନ୍ନତ। କାହିଁକି ନା ସେମାନେ ସେଇଭଳିଆ ପରିବାରରୁ ଆସିଛନ୍ତି। ସେମାନେ ଉନ୍ନତ ଚିନ୍ତାଧାରା କରିବେ କେମିତି? ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ତାଙ୍କର ପୁରା ଟିମ୍ ନିଶ୍ଚୟ ଆମକୁ ଦରମା ଦେବା ପାଇଁ ସେ କଥା ଦେଇଛନ୍ତି। ଆଜି ବି ସେ କ୍ଲିୟର କଲେ। ମୁଁ ଆଉ କିଛି କହିବିନି। ମୁଁ ସେ ସମୟକୁ ଅପେକ୍ଷା କରିଛି। ବହୁତ ଶୀଘ୍ର ଆମେ ଖୁସି ଖବର ପାଇବା ପାଇଁ ଯାଉଛୁ। ଏତିକି କହି ମୁଁ ରହୁଅଛି।